ପାଳୁନା ତୁ। 10 ବର୍ଷ ହେଲା ଧରିକି ବୁଲୁଛି, ଥୋପଟେ ଫୁଟେଇନି। ତୁ ବାପାଠୁ ଥରେ ମାଗିକି ନେଇ ଫୁଟେଇ ଦେଲୁ। ଭାଇ। ଦେଖିବୁ ଏଇଟା ତୋ ଭାଗ୍ୟ ଭଲ, ମୁଁ ଗୋଟେ ସଂସ୍କାରୀ ବଧୁଆ, ନହେଲେ ତାକୁ ଗୋଟାଏ ଦେଇ ତୋତେ ଚାରିଟା ଦେଇଥାନ୍ତି। ଭାଇ, ଭାଇ, ଏବେ କଣ ହବ? ପୋଲିସ ହେଲେ ମୋ କ୍ୟାରିୟର ବର୍ବାଦ ହେଇଯିବ। ସିଲିଭର ବଲ୍ ଦେ। ଶୁଣୁ, ଯିଏ ତୋତେ ପଚାରିବ ରିଭଲଭର ବଲ୍ କୁଆଡ଼େ ଗଲା, ତାକୁ କହିବୁ କୋଉ ରିଭଲଭର ବଲ୍, ମୁଁ ତ କିଛି ଜାଣିନି। ବୁଝିଲ? ଯା। ଭାଇ, ଭାଇ। ତୁ ତୁ ଆଉ ବାଟରେ ଅଛୁ, ବାଟରେ ଅଛୁ, ସଂସ୍କାର ଭିତରେ ତୁ ଅଛୁ। ଇଏ କଣ? ତୁ ଗୋଟେ କଲେଜରେ ପାଠ ପଢୁ ତ ମାନେ କୁଆଡ଼େ ଗଲା ତୋ ୟୁନିଫର୍ମ? କାହିଁ ସେ ନାଲିଆ ଧାରା ମାରା ପିନ୍ଧି କାହିଁ ବୁଲୁଛୁ? ତା ତୁ ତ ସଂସ୍କାର ଭିତରେ ନାହୁଁ, ତାକୁ ବି ସଂସ୍କାର ବାହାରକୁ ନେଇଗଲୁ, ସେ କାଳିଆ ପିନ୍ଧି ବୁଲିଲାଣି। ସଂସ୍କାର ଭିତରେ ର, ମାଲିକ ଭଉଣୀ ବୋଲି ସେମିତି ହଁ ନା, ଅଭ୍ୟାସ ବଦଳା, ବୁଝିଲୁ? ଯା, ତାକୁ ନେଇକି ଯା। ଆସ ସୌମ୍ୟ, ଆସ, ଆସ। ଡାଇଲଗ ମନେ ଅଛି? ଆଜ୍ଞା। କିଏ ପଚାରିବ ରିଭଲଭର ବଲ୍ କୁଆଡ଼େ ଗଲା, କଣ କହିବୁ? କୋଉ ରିଭଲଭର? ତାପରେ? ମୁଁ ତ କାହିଁ ଜାଣିନି। ତୁ ଉଠେଇକି କହିବୁ, ପ୍ଲେନ୍ କହିଦବୁ, କୋଉ ରିଭଲଭର ବଲ୍, ମୁଁ ତ କିଛି ଜାଣିନି। କୋଉ ରିଭଲଭର, ମୁଁ ତ କିଛି ଜାଣିନି। ହଁ, ଯା। ବାପା, କଥା କିଛି ଦେହକୁ ନଉଛ ନା ଖାଲି ଏମିତି ଭୁତୁଲା ଭଳିଆ ବଲ ବୋଲିକି ଅନେଇଛ? ନା ଭାବୁଛ ଏ ବୟସରେ ଅନ୍ୟାୟ କରିବନି?